ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ଗୋଟେ କେଉଁଝରର ଫେମସ୍ ଖେଚୁଡ଼ିର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଖେଚୁଡ଼ିରେ କଳା ମୁଗ ପଡ଼ିଥାଏ, ଯେଉଁଥିପାଇଁ ଏହାର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଲାଗେ। ତା ପାଇଁ ମୁଁ ଏଇଠି ନେଇଛି 1 କପ୍ ଅରୁଆ ଚାଉଳ ଆଉ ତା ସାଙ୍ଗରେ ଅଧା କପ୍ ଚୋପା ଲଗା ଫାଳ ମୁଗ ଡାଲି। ଡାଲି ଆଉ ଚାଉଳକୁ ଆମେ 2ରୁ 3 ଥର ପାଇଁ ଧୋଇ ନେବା ଆଉ ସେଥିରୁ ପାଣି ନିଗାଡ଼ିବା ପାଇଁ ଏମିତି ଜାଲି ମାଧ୍ୟମରେ ରଖିନେବା। ଏବେ ଗ୍ୟାସରେ ଗୋଟେ ପ୍ରେସର କୁକର ବସାଇ ସେଥିରେ 4 ବଡ଼ ଚାମଚ ଘିଅ ପକାଇବା। ଘିଅଟା ହାଲକା ଗରମ ହେଲା ପରେ ସେଥିରେ 1 ଟିସ୍ପୁନ୍ ଜିରା ପକାଇବା। ତା ସାଙ୍ଗରେ ଗୋଟେ ତେଜପତ୍ର, 1 ଇଞ୍ଚ ଭଳିଆ ଡାଲଚିନି ଆଉ ଚାରୋଟି ଗୁଜୁରାତି, ଚାରୋଟି ଲବଙ୍ଗ, କିଛିଟା ଗୋଲମରିଚ ପକାଇବା। ତାପରେ ଧୋଇକି ରଖିଥିବା ମୁଗ ଆଉ ଚାଉଳକୁ ପକାଇକି କିଛି ଟାଇମ୍ ପାଇଁ ଆମେ ଭାଜି ନେବା। ତାପରେ ଆମେ ଏଇଠି ସ୍ୱାଦ ହିସାବରେ ଲୁଣ ପକାଇବା ଆଉ 1 ଟିସ୍ପୁନ୍ ହଳଦୀ ପକାଇବା। ଭଲରେ ସବୁ କିଛିକୁ ଗୋଳାଇ ନେବା ଆଉ ତା ସାଙ୍ଗରେ 1 ଚାମଚ ଚିନି ପକାଇବା। ମୁଗ ଆଉ ଚାଉଳ ଯେତିକି ନେଇଥିବେ, ସେତିକି ଆମେ ଏଥିରେ ପାଣି ପକାଇବା। ମୁଗ ଆଉ ଚାଉଳକୁ ମିଶେଇକି ମୁଁ ଏଇଠି 1.5 କପ୍ ନେଇଛି, ତ ସେଥିପାଇଁ ମୁଁ ଏଇଠି 1.5 କପ୍ ପାଣି ପକାଇଲି। ଭଲରେ ସବୁ କିଛି ଗୋଳାଇ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା ଆଉ ସେଥିରେ ଗୋଟେ ସିଟି ଆସିବା ଯାଏ ଅପେକ୍ଷା କରିବା। ଗୋଟେ ସିଟି ଆସିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ପ୍ରେସର କୁକରକୁ ନିଜେ ନିଜେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଗଲା ଖିଚୁଡ଼ି ଆଉ ଆର ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଏବେ ଆମେ ସବୁକୁ ଏମିତି ଗୋଳାଇ ଗୋଳାଇ ନେବା ଆଉ ଆକୁ ଆମେ ଗରମା ଗରମ ସର୍ଭ କରିବା। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଭାବରେ ଏ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ।